ତା ଝିଅକୁ ତାର ନବ ଆଙ୍କ ରାତିରେ ଚଳୁଏ। ଏରା ତ ଓଡ଼ିଶାକୁ ଖାଲି ଆଣିକି ପହଞ୍ଚେଇ ଦଉଛନ୍ତି ଟଙ୍କା। ଜୟ ଜଗନ୍ନାଥ ଲାଇଭକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଯୋଡ଼ି ହେଇଛନ୍ତି। ଲାଇଭକୁ ଟିକେ ଲାଇକ୍ କରିଦିଅନ୍ତୁ ମେସେଜ କରନ୍ତୁ। ପଦା ଯାଇ ଗଲେ ଡବଲ ଟ୍ୟାପ୍ କରନ୍ତୁ ସ୍କ୍ରିନ୍କୁ ଲାଇଭକୁ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ସହିତ ନୂଆ ଯୋଡ଼ି ହେଇଛନ୍ତି ମୋତେ ସବସ୍କ୍ରାଇବ୍ କରିବେ। ମୋର ଗୋଟେ ଭିଡ଼ିଓରେ ଲାଇକ୍ କରନ୍ତୁ ମୁଁ ଆପଣମାନଙ୍କୁ ସପୋର୍ଟ କରିବି।